ସରକାରଙ୍କ ମାଳମାଳ ଯୋଜନା, ପରନ୍ତୁ କୌଣସି ଯୋଜନାରେ ଘର ଖଣ୍ଡେ ପାଇପାରିଲେ ନାହିଁ ନରୋତ୍ତମ ପାତ୍ର। ଆପଣଙ୍କ ପରିଚୟଟା? ନରୋତ୍ତମ ପାତ୍ର, ଯଶୀପୁର ଘର ବର୍ତ୍ତ ସାହି। ଆପଣ କ'ଣ ଅସୁବିଧା, କ'ଣ କହିବେ, କ'ଣ ଅସୁବିଧା ଅଛି? ଏଇ ଘର ଟିକେ ସାର ଦରକାର, ଆଉ ଏ ଭତ୍ତା 500 ପାଉଛି, ଆଉ ଚାଉଳଟା ଟିକେ ବଢ଼ିତା ହେନେ। ମୋର କାମ ଦାମ କିଛି ନାହିଁ, ଘରେ ବସିଛି 2 ବର୍ଷ ହେଲା, ଖାଇବାକୁ। ସରକାରଙ୍କୁ କ'ଣ କହିବେ, କ'ଣ ଦାବି ରଖିବେ? ଘର ଟିକେ ମିଳୁ, ଆଉ ଚାଉଳ ଟିକେ ମିଳୁ, ଭତ୍ତାଟା ବଢ଼ୁ ଟିକେ, ସେଇଟା ଆପଣଙ୍କୁ ଆପତ୍ତି କରୁଛି। ଠିକ ଅଛି, ଧନ୍ୟବାଦ। ଯଶୀପୁର ବ୍ଲକ ଅନ୍ତର୍ଗତ ଗଡ଼ତଳ ସ୍ଥାୟୀ ଗ୍ରାମର ନରୋତ୍ତମ ପାତ୍ର ଆଗରୁ ବେପାର ବାଣିଜ୍ୟ କରି ତାଙ୍କ ପରିବାର ପୋଷିବା ସହିତ ଘର ଖଣ୍ଡେ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ମାତ୍ର ହଠାତ୍ ତାଙ୍କର ଦୁର୍ଘଟଣା ହେବା ଯୋଗୁଁ ସେ ପାଲଟି ଗଲେ ବିକଳାଙ୍ଗ ଏବଂ ତାଙ୍କର ଘର କରିବାର ଆଶା ସମ୍ପୂର୍ଣ୍ଣ ରୂପେ ମରିଯାଇଛି। ମାତ୍ର ସରକାରଙ୍କର ମାଳମାଳ ଯୋଜନା ପରେ ଯୋଜନା ହେଉଥିଲେ ସତ, କୌଣସି ଯୋଜନାରେ ଘର ଖଣ୍ଡେ ପାଇପାରି ନାହାନ୍ତି। ମାତ୍ର ତାଙ୍କୁ ଚାଉଳ 5 କେଜି ଏବଂ ଭତ୍ତା 500 ଟଙ୍କା ମିଳୁଅଛି। ମାତ୍ର ତାଙ୍କର ଭତ୍ତା ବଢ଼ାଯାଉ ଏବଂ ଚାଉଳ ଅଧିକ ମିଳୁ ଏବଂ ଘର ଗୋଟେ ମିଳୁ ବୋଲି ସେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ଆପଣଙ୍କ ପରିଚୟ? ରହଣି ପତ୍ର। ହଁ, ଘର? ଘର ଯଶୀପୁର ଗଡ଼ତଳ ସାହି। କ'ଣ କହିବେ ଆପଣ, କ'ଣ ଅସୁବିଧା ହେଉଛି, କ'ଣ ଅସୁବିଧା ଅଛି? ଘର ପାଇଁ ଘର ଅସୁବିଧା ହେଉଛି, ଘର ଖଣ୍ଡେ ପାଇଲେ ଆମର କିଛି ଅସୁବିଧା ନାହିଁ। ଚାଉଳ ପାଉଛି 5 କିଲୋ, ଭତ୍ତା ପାଉଛି 500। ସରକାରଙ୍କୁ କ'ଣ ଦାବି ରଖିବେ? ସେଇ ଘର ପାଇଁ ଘର ଖଣ୍ଡେ ଦରକାର ସରକାର କହୁଛନ୍ତି। ସରପଞ୍ଚ ବିଡ଼ିଓକୁ ଜଣାଇଥିଲେ? ଜଣାଇଥିଲୁ। ହଁ, କ'ଣ କ'ଣ କହିଲେ? ସେମାନେ କହିଲେ ଘର ଦିଆଯିବ ନାହିଁ କହିଲେ। ଯଶୀପୁରରୁ ସଞ୍ଜୀବ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।